ଏହାର ମୁଖବନ୍ତ ରଚନା କରିଛନ୍ତି ନିରୁପମା ଆଚାର୍ଯ୍ୟ ମହୋଦୟ। ଏମିତି ଏକ ସମୟ ସୃଜନୀ ଆଉ ଏ ପୁସ୍ତକାର୍ପଣର ପର୍ବ, ଆମେ ପୁଣି ଥରେ ଏ ସ୍ମୃତିରେ ସୃଜନୀକୁ ସ୍ୱର୍ଗତାନନ୍ଦଙ୍କର ଚରଣ କମଳ ତଳେ ଶ୍ରଦ୍ଧାଞ୍ଜଳି ସ୍ୱରୂପ ଭେଟି ସମର୍ପଣ କରୁଛୁ। ପରେ ପରେ ନିବେଦନ ରଖିବି ସମ୍ମାନିତ ଅତିଥି ଡକ୍ଟର ସଂଘମିତ୍ରା ପତିଙ୍କୁ ତାଙ୍କର ଅଭିଭାଷଣ ରଖିବା ପାଇଁ। ମୁଁ କହିଛି ଯେ ଆମେ ଯାହାଙ୍କୁ ଦ୍ୱିତୀୟ ଶୁଭ ସନ୍ଧ୍ୟା। ମୁଁ ସମସ୍ତଙ୍କୁ ପୁଣି ଥରେ ମୋର ନମସ୍କାର। ସେଥିପାଇଁ ପ୍ରଥମେ ମୁଁ ଆଜିର ସୃଜନୀର ମୁଁ ବହୁତ ଆନୁଆଲ୍ ଫଙ୍କସନ୍ କିଛି ଦେଖିଛି, ଏତେ ଆକ୍ଟିଭ ଯେଉଁ କହନ୍ତି ଏବଂ ଡେଡିକେଟେଡ୍ ବା କମିଟେଡ୍ ଟିମ୍। ମୁଁ ବହୁତ ସୁଜାତା ମ୍ୟାଡ଼ାମ ଯିଏକି ତାଙ୍କର ଆର୍କିଟେକ୍ଟ ବା ଆମେ ବହୁତ ସପତି ବା ପ୍ଲାନ ଯାହା ବି ଆପଣ ତୁମକୁ କହିପାରିବେ, ଏହା କେବଳ ସମୟ ନୁହଁ ମନ ଏବଂ ପ୍ରାଣ ମଧ୍ୟ ଦେଇଛନ୍ତି। ଆଉ ଏଇ ମନ ପ୍ରାଣ ଦେବାର ଯେଉଁ ମୁଁ କହିବି ପ୍ରତିବିମ୍ବ ଆଜି ସେଇ ପୁସ୍ତକ ଉନ୍ମୋଚନ ହଉ କହନ୍ତି ଏନର୍ଜେଟିକ୍, ତ ଏପରି ଶକ୍ତିଶାଳୀ ଏବଂ ଦୀପ୍ତିମନ୍ତ ରୁଚିମନ୍ତ ଭାଷଣ ଦେଇଥିବାରୁ ମଞ୍ଜୁଳା ମ୍ୟାଡ଼ାମଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଉଛି। ଆଜିର ସୃଜନୀ ମଞ୍ଜୁଳା ମ୍ୟାଡ଼ାମ କହିଛନ୍ତି ସାହିତ୍ୟ ସଂସ୍କୃତି ଏବଂ ସେବାର ସାଧନା ଚତୁର୍ଥ ସହ ଆଉ ଗୋଟେ ସଭିମୁଖ୍ୟରେ ନିଶ୍ଚିତ ଭାବରେ ଆଗେଇ ନେଇଛି। ସୃଜନୀ ଶକ୍ତିର ଏଠି ଯେଉଁମାନେ ଅଛନ୍ତି ଅପରାଜିତା ମ୍ୟାଡ଼ାମ, ତୁଳସୀ ମୁଣ୍ଡା ମ୍ୟାଡ଼ାମ ଏବଂ ଶକୁନ୍ତଳା, ସମାଜ ପାଇଁ ସୃଜନୀ ଶକ୍ତିର ଏକ ରୋଲ୍ ମଡ଼େଲ କହି ଆଦର୍ଶ କହିପାରିବେ। ତେଣୁ ମୁଁ କହିବି ସମସ୍ତଙ୍କ ପାଇଁ ଯେଉଁ ଆମର ଅଛନ୍ତି ମଞ୍ଚାସୀନ ସେମାନଙ୍କ ପାଇଁ ଆପଣମାନେ ଗୋଟେ ଜୋର କରତାଳି ଦିଅନ୍ତୁ, କାରଣ ସେମାନଙ୍କୁ ଏଠି ମୁଁ ନିଜେ ଏତେ ଭାବନାର ସ୍ରୋତରେ ଆପଣମାନେ ହଜିଯିବେ ବା ମଚିଯିବେ, ତେଣୁ ମୁଁ ଯାହା ବି କହିବି ହୁଏତ ଆପଣମାନଙ୍କ ମନେ ବି ନ ରହିପାରେ। ମୁଁ ସେଇଥିପାଇଁ ଭାବୁଥିଲି ମୁଁ କହିବି କି ନାହିଁ, ସେ ଲେଖା ସହିତ ସମ୍ପର୍କ ଚାଲି ରଖିଥାନ୍ତି, କିନ୍ତୁ ନିଜ ମା ଶ୍ରୀମତୀ ମନୋରମା ନନ୍ଦଙ୍କର ଅମର ଆତ୍ମାର ଚରଣ କମଳ ତଳେ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।